ମୋର ଭୋକ ହେଲାଣି ଏଇଠି ଶୁଣୁଛ କଣ ଗୋଟେ ଖାଇବା ବନେଇଲେ ହୁଅନ୍ତାନି ମୋର ଯୋଉ ଭୋକ ହେଲାଣି କଣ ତମେ ଏବେ ଖାଇଥିଲ କଣ ତମେ ଖାଇବା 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 ମୋର କିଛି କାମ ଧନ୍ଦା ନାହିଁ ମୁଁ ଏଠି ଖାଇବା ବନଉଥିବି ଶୁଣ ମାଇକିନା ମୋ ସାଙ୍ଗରେ ପଙ୍ଗା ପକୁଆ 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 ବାବୁ ପକୁଆ ବାବୁ ଦେଖିଲ ଭାବୁଛି ଏଇ ନେକଲେସ ଟା ତମ ପାଇଁ ଅର୍ଡର କରିବି वाह सତରେ ମୁଁ ଚାଲ ଚାଲ ବସ ତମ ଭାଇ ହାୟ ନଉଛି ଚାଲ ପକୁଆ ଆଉ ଖାଇବାଟା କେମିତି ହେଇଥିଲା ମଜା ଆସିଗଲା କୋଉ ନେକଲେସ